Stay online faster. We are connecting you to the ଆପଣଙ୍କ ଲୋକେସନରେ ସାର୍ ମୁଁ ଅଛି। ଆପଣଙ୍କ ଲୋକେସନରେ ସାର୍ ଅଛି ମୁଁ। ଗଛ ସାର୍ କୋଉଠି ଅଛି? ଆଗକୁ ଯାଇକି ରାଇଟ୍ ସାଇଡ୍ କୋଉଠି କହିଲେ? ଗଛ ତ ସାର୍ ମେଞ୍ଚାଇ ଅଛି। ରାଇଟ୍ ସାଇଡ୍ରେ କୋଉଠି କହିଲେ? ହଁ ସାର୍ ମଜା କରୁଛନ୍ତି, ଅର୍ଡର କରିଛନ୍ତି, ମଜା କରୁଛନ୍ତି। କୋଉଠି କହିଲେ? ହଁ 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 ଦେଖିଲି ଦେଖିଲି। ସେଠିକି ସାର୍ ଗାଡ଼ିକି ଯିବନି ନା। ଠିକ୍ ଅଛି ସାର୍, ଯାଉଛି ଯାଉଛି। ସାର୍ ଆପଣଙ୍କ ଅର୍ଡ଼ରଟା ଥିଲା। ଆଜ୍ଞା। ଡେରି କଣ କଲ? ଡେରି ସାର୍ ଟ୍ରାଫିକ୍ ଲେଟ୍ ହେବ। ଏତେ କଥା ଗପନି ଦିଲ ସାର୍ ଓଟିଭିଟା ଖାଲି ଆଜ୍ଞା। ଓଟିଭି ପଛରେ ନେଲେ ହବ ନା ନା ଓଟିଭିଟା ସାର୍ ଓଟିଭିଟା ନବ। ଆଉ ଗୋଟେ କାମ କର, ଆମେ ମାରିଦିଅ, ଓଟିଭିଟା ନବ ଯିବ ଆଉ। ନା ନା ସାର୍ ମୁଁ ଡ୍ୟୁଟିରେ ଅଛି ନା। କଣ ଏମିତିଆ ସୁଯୋଗ ଦିନେ ଆସିବ, ହାତ ଛଡ଼ା କରନି ସୁଯୋଗ। ନା ସାର୍ ଡ୍ୟୁଟି ନଥିଲେ ନହେଲେ ତ ମାରିଦିଅ ତାପରେ ଦେଖିବା ଆଉ। ନା ସାର୍ କଣ ନା ସାର୍ ଘଣ୍ଟା ହେଲା ହଉଛ। ଏମିତିଆ ସୁଯୋଗ ହାତ ଛଡ଼ା କରୁଛ। ହଉ ଗୋଟେ କାମ କର, ହଉ ତମେ ନ ମାରିଲ ନାହିଁ, ସେଥିରେ ଆମର ଗୋଟେ ପିଲା ପଡ଼ୁଛି, ଗାଡ଼ିରେ ଛାଡ଼ିଦିଅ, ତାପରେ ତମେ ମାର ଆମେ ମାରିଦେବୁ ଆଉ। ଠିକ୍ ଅଛି ସାର୍। ସେ କୋଉଠି ଯିବେ ସାର୍? ତାଙ୍କ ଘରକୁ ଯିବ ବା। ଘରଟା କୋଉଠି? ଏଇ ଆଗରେ ଆଉ। ଠିକ୍ ଅଛି ସାର୍, ଛାଡ଼ିଦେବି ଆଉ। ସାର୍ ଓଟିଭିଟା ଖାଲି ଦଉଛି ଆଗେ ତାକୁ ଛାଡ଼ି ଚାଲ, ତାପରେ ଓଟିଭିଟା ନବ, ତାପରେ ଯିବ। ନା ନା ସାର୍ ଆଗ ଓଟିଭିଟା ଦେଇଦେବୁ, ମୁଁ ନେଇ ଛାଡ଼ିଦେବି ସାର୍। ଆଗ ଓଟିଭିଟା ଖାଲି ଦେଇଦେବେ। ଆରେ ମୋବାଇଲଟା କୁଆଡ଼େ ଗଲା? ଆରେ ମୋବାଇଲଟା ଘରେ ଛାଡ଼ି ଦିଆଯାଇଛି ଆଉ। ହଁ ଭାଇ ଟିକେ ମୋର ଘୁରୁଛି ଟିକେ ନେଟୱାର୍କ ପାଉନି ତ। ଇଏ ତ ଝିଅ ତ ଯାହା କରୁଛି ସବୁ ତ ମୋର ଘୁରୁଛି ଟିକେ ରୁହ। ହଁ କଣ 1 2 3 4 ହେଲା। ରୁହ ଘୁରିଲା କଣ? ହଁ ହେଲା ତ। ରୁହ, ହଉ ଠିକ୍ ଅଛି। ଆସନ୍ତୁ ଛାଡ଼ି ଆସନ୍ତୁ। बेग बढ़े दे सांग टिके बेग छड़ा मद टपा पियाକୁ ଦେବେ କହିକି ଭଲ ପଛୁଆ ଭାଇ।